ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବିନା ପିଆଜ ରସୁଣରେ, ସେ ଶ୍ରାବଣ ମାସ ସୋମବାର ହେଉ ବା କାର୍ତ୍ତିକ ମାସ ହେଉ, ଆମେ କେମିତି 5 ମିନିଟ୍ରେ ବନେଇ ପାରିବା ନଡ଼ିଆ ଭାତ, ଚାଲନ୍ତୁ ଦେଖିବା। 5 ମିନିଟ୍ରେ ବିନା ଝଞ୍ଝଟରେ କେମିତି ବନେଇ ପାରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ନଡ଼ିଆ ଭାତ ପାଇଁ ମୁଁ ନେଇଯାଇଛି ଡାଲଚିନି, ବଡ଼ ଅଳେଇଚର ଅଧା, ବେଶୀ ନେଲେ ଭଲ ଲାଗେନି, ଲବଙ୍ଗ, ଗୁଜୁରାତି, ଅନାସୀ ଫୁଲ, ଅଦା ଟିକେ, ଗୋଲମରିଚ, କଞ୍ଚା ଲଙ୍କା ଚାରୋଟି କାଟି ନେଇଛି, କାଜୁ ଟିକେ ନେଇଛି ଓ ତେଜପତ୍ର ଦୁଇଟି ନେଇଛି। ଆପଣ ଚାହିଁଲେ ଅନ୍ୟ କିଛି ମଧ୍ୟ ନେଇପାରିବେ ମସଲା। ମୁଁ 2 କପ୍ ଚାଉଳ ନେଇଛି ଆଉ 1 କପ୍ ମୁଗ ଡାଲି 15 ମିନିଟ୍ ଭିଜେଇକି ରଖିଛି ଓ ଗୋଟେ ଫାଳେ ନଡ଼ିଆ କୋରି ନେଇଛି। ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ନଡ଼ିଆ ଭାତ। ଏଇଥିପାଇଁ ମୁଁ ନେଇଛି ଘିଅ। ଆଜି ସବୁକୁ ଆମେ ପ୍ରେସର କୁକରରେ ବନେଇବା। ସବୁ ମସଲା ଗୁଡ଼ାକୁ ମୁଁ ଦରଦରା କୁଟି ନେଇଛି। ତାପରେ ମୁଁ ଘିଅରେ ଦେଇଛି ଟିକେ ଜିରା, ତେଜପତ୍ର ପକାଇ ଦେଇଛି। ସବୁ କୁଟା ମସଲାକୁ ମୁଁ ଏମିତି ଦେଇଦେଇଛି। ଟିକେ ସମୟ ଭାଜିବା ଓ ତାପରେ କାଜୁ ସାଙ୍ଗେ ସାଙ୍ଗେ ଦେଇଦେବା। କାଜୁ ମଧ୍ୟ ତା ସହିତ ଭାଜି ହେବ। ବର୍ତ୍ତମାନ ଆମେ ଚାଉଳ ଧୋଇଦେବା। ଚାଉଳକୁ ଧୋଇକି ଛାଣି ସେମିତି ମୁଁ ଦେଇଦେଇଛି। ଏମିତି ଓଦା ଥାଉନୁ ଚାଉଳକୁ ମସଲା ସହିତ ଭାଜିବା। ଚାଉଳ ଏମିତି ଗୋଟି ଗୋଟି ହେବା ଯାଏ ଭାଜୁଥିବା। ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଗୋଟି ଗୋଟି ହେଇନି, ସେ ପର୍ଯ୍ୟନ୍ତ ଆମେ ଭାଜିବା। ୟା ଭିତରେ ମୁଁ ନଡ଼ିଆକୁ ବାଟି ନେଇଛି, ପୁରା ପେଷ୍ଟ ଭାବେ ବାଟି ନେଇଛି ଏମିତି। ବର୍ତ୍ତମାନ ଦେଖନ୍ତୁ, ଚାଉଳ ଗୋଟି ଗୋଟି ହେଇଗଲାଣି। ମୁଁ ଏଥିରେ ହାଫ୍ ସ୍ପୁନ୍ ଗରମ ମସଲା ଦେଇଛି। ପୁଣି ଟିକେ ଭାଜି ନେଇଛି। ତାପରେ ଏଥିରେ ମୁଁ ପାଣି ଦେଇଛି। ପାଣି ଯେତିକି ଚାଉଳ, ତା'ର ଦୁଇ ଗୁଣ ପାଣି ଦେଇଛି। ପରେ ମୁଁ ଏଡ଼୍ କରିଦେବି ନଡ଼ିଆ ବଟା। ମୁଁ ନଡ଼ିଆରୁ କ୍ଷୀର ବାହାର କରିନି, ସେମିତି ବାଟିକି ଦେଇଦେଇଛି ପେଷ୍ଟ କରି। ପୁଣି ଆଉ 1 କପ୍ ପାଣି ଦେଇଛି, କାହିଁକିନା ଆଗକୁ ମୁଗ ଡାଲି ମଧ୍ୟ ଦେବା, ତା ପାଇଁ ଅଧିକା ପାଣି ଆବଶ୍ୟକ। ମୁଁ ଏଇଠି ଦେଇଛି 1 ଚାମଚ ଚିନି। ଯଦି ଆପଣମାନଙ୍କୁ ମିଠା ପସନ୍ଦ, ମିଠା ଖିଚୁଡ଼ି ଚାହାନ୍ତି, ତ ଅଧିକ ଚିନି ଦେଇପାରିବେ। ମୁଁ ଜଷ୍ଟ ସ୍ୱାଦ ବଢ଼ାଇବା ପାଇଁ ଚିନି ଦେଇଛି ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଛି। ଏବେ ଆମେ ମୁଗ ଡାଲି ଆଡ଼୍ କରିନେବା ଓ ହିଙ୍ଗୁ ମଧ୍ୟ ମୁଁ ଦେଇଛି। ହିଙ୍ଗୁ 2 ପିଞ୍ଚ ଦେଇଛି, ଏମିତି ପାଣିରେ ଦେଇଦେଇଛି। ହିଙ୍ଗୁକୁ ମୁଁ ଏମିତି ପାଣିରେ ଗୋଳେଇ ନିଏ, କାହିଁକି ନା ତା'ର ଫ୍ଲେଭର୍ ଟିକେ ଅଧିକା ଆସେ ଏମିତି ଗୋଳେଇଲେ। ବର୍ତ୍ତମାନ ଏ ସବୁକୁ ପ୍ରେସର କୁକରରେ ଦେଇଦେବା। ଦୁଇଟା ସିଟି ଯାଏ ହାଇ ଫ୍ଲେମ୍ରେ ରଖିବା। ତାପରେ ଥଣ୍ଡା ହେବା ଯାଏ ଅପେକ୍ଷା କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଗଲା ନଡ଼ିଆ ଭାତ। ବର୍ତ୍ତମାନ ପ୍ଲେଟ୍ରେ ସର୍ଭ କରିବା। ଆଉ ଅଧିକା ଭଲ ବାସ୍ନା ପାଇଁ ଆଉ ଟିକେ ଦେଶୀ ଘିଅ ପ୍ଲେଟ୍ ଉପରେ ଦେଇଦେବା। ୟାକୁ ଆମେ ବିନା ପିଆଜ ରସୁଣର ଦହି ବାଇଗଣ ବା ଶାଗ ବା ଆଉ କିଛି ସହିତ, ସାଲାଡ଼ ସହିତ ମଧ୍ୟ ସର୍ଭ